ବେସନରେ ତିଆରି ଏପରି ଏକ ରେସିପି ଆଜି ବନେଇବି, ଯାହା ଭାତ, ରୁଟି ସବୁଥିରେ ଖାଇବାକୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ରେସିପି, ବେସନ ଆଳୁର ଗୋଟେ ବଢ଼ିଆ ତରକାରୀ। ନମସ୍କାର, ଏଭ୍ରିଡେ ସ୍ପେଶାଲ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି ଆଉ ଏଇଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି ଆଉ 1 ସ୍ପୁନ୍ ସୋରିଷ ଆଉ 2ଟି ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର ଦେଇ 2 କପ୍ ପାଣି ଦେଉଛି। ପାଣି ଭଲ ଭାବେ ଫୁଟିଲେ ଏଠି ମୁଁ ବେସନ ରଖିଛି, 2 କପ୍ ବେସନ ଦେଉଛି ଆଉ ବେସନକୁ ଭଲ ଭାବେ ଜନ୍ତି ନେଉଛି। ଏଭଳି ଜନ୍ତିକି କରିଲେ ବହୁତ ଟେଷ୍ଟି ଲାଗିଥାଏ ବେସନ ତରକାରୀ। ଦେଖନ୍ତୁ, ଏଇଠି ବେସନ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ବେସନକୁ ଏବେ କାଢ଼ି ନେଉଛି। ବେସନକୁ ଭଲ ଭାବେ ମାଖି ନେବା। ବେସନ ଏବେ ଭଲ ଭାବେ ମାଖି ହୋଇଗଲାଣି। ଏବେ ଗୋଟେ ଛୁରୀରେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟିବା। ଦେଖନ୍ତୁ, ବେସନକୁ ମୁଁ ଏବେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆମେ ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି କିଛି ଅଦା, ରସୁଣ, ପିଆଜ, ଗୋଟା ଧଣିଆ, ଗୋଟା ଜିରା, ଶୁଖିଲା ଲଙ୍କା କିଛି ନେଇ ମସଲା ପ୍ରସ୍ତୁତି କରୁଛି। ଏବେ ଗୋଟେ କଡ଼େଇରେ କିଛି ତେଲ ନେଇ ଜନ୍ତି ଥିବା ବେସନକୁ ଭଲ ଭାବେ ଛାଙ୍କି ନେଉଛି। ଦେଖନ୍ତୁ, ବେସନ ଏବେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଉ ଟିକେ ଲାଲ କରି ବେସନକୁ କାଢ଼ି ନେବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା ବେସନ ଆଳୁର ତରକାରୀ। ଏଠି ମୁଁ 2 ଚାମଚ ସୋରିଷ ତେଲରେ 2ଟି କଟା ପିଆଜକୁ ଦେଇଦେଉଛି। ପିଆଜ ଭଲ ଭାବେ ଭାଜି ହେବା ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କରୁଛି। ଏପରି ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟି ଶୀଘ୍ର ସନ୍ତୁଳି ହେଇଯାଏ। ଦେଖନ୍ତୁ, ପିଆଜ ଏଠି ଭଲ ଭାବେ ଲାଲ ହୋଇଗଲାଣି। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଆଉ ଟିକେ ଭଲ ଭାବେ ଭାଜି ନେଉଛି। ଏପରି ଭାଜିଲେ ଭଲ କଲର୍ ଆସିଥାଏ ତରକାରୀର। ତାପରେ ମୁଁ ଏଠି ବଟା ମସଲାକୁ ଦେଇଦେଉଛି ଆଉ ଭଲ ଭାବେ ଗୋଳାଇ ନେଉଛି। ଏବେ ଆମେ 2ଟି କଟା ଟମାଟୋକୁ ଆଡ଼୍ କରିବା ଓ ଭଲ ଭାବେ କଷି ନେବା। ଦେଖନ୍ତୁ, 4ଟି ଆଳୁ ଏଠି ଛୋଟ ଛୋଟ ପିସ୍ରେ ମୁଁ କାଟିକି ରଖିଛି, ତାକୁ ଏଡ଼୍ କରୁଛି। ଏଇଟା ଭଜା ହେଇନି, କଞ୍ଚା ଆଳୁ ମୁଁ ଏଡ଼୍ କଲି, କାହିଁକିନା କଞ୍ଚା ଆଳୁକୁ ମସଲାରେ କଷିଲେ ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ମସଲା ବହୁତ ଭଲ ଭାବେ କଷି ହେଇଗଲାଣି, ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏଠି କିଛି ଗରମ ପାଣି ଏଡ଼୍ କରୁଛି। ଯାହାକୁ ବେଶୀ ଝୋଳ ପସନ୍ଦ ସେ ଆଉ କିଛି ପାଣି ବି ଏଡ଼୍ କରିପାରିବେ। ମୁଁ ଏବେ କଭର୍ ଲଗେଇ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି 10 ମିନିଟ୍ ହୋଇଗଲାଣି, ତରକାରୀ ବହୁତ ଭଲ ଭାବେ ଫୁଟି ଆସିଲାଣି ଆଉ ଆଳୁ ବି ସିଝିଗଲାଣି। ଏବେ ଛାଙ୍କିକି ରଖିଥିବା ବେସନକୁ ମୁଁ ଏଡ଼୍ କରୁଛି। ଦେଖନ୍ତୁ, ବେସନ ଭଲ ଭାବେ ତରକାରୀରେ ମିଶିଗଲାଣି। ମୁଁ 10 ମିନିଟ୍ ପାଇଁ ଟିକେ ଲିଡ଼୍ଟାକୁ ବନ୍ଦ କରି ରଖିବି। ଏବେ ଚାଲନ୍ତୁ ସର୍ଭ କରିବା ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଏପରି ବେସନ ଆଳୁ ତରକାରୀ। ଖାଇବାକୁ ବହୁତ ଭଲ ଲାଗିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, please like, share and subscribe my channel.